6 ତାରିଖରେ ମୋ ଜନ୍ମଦିନ ଥିଲା ଆଉ ଆଜି ମାନେ 17 ତାରିଖ ଦିନ ମୁଁ ଜନ୍ମଦିନ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଥିରୁ ଜାଣିପାରୁଥିବେ ମୁଁ କେତେ ପଞ୍ଚୁଆଲ। ଯେହେତୁ ଜନ୍ମଦିନ, ସେଥିପାଇଁ ଠାକୁର ଦର୍ଶନ କରିବା ତ ନିହାତି ଜରୁରୀ। ପ୍ରଥମେ ଗାଁ ମନ୍ଦିର, ତାପରେ ଭାଗବତ ଗାଦି ଯାଇକି ଦର୍ଶନ କରି ଆସିଥିଲି। ଆଉ ଭାଗବତ ଗାଦିରେ ଏଇ ଯେଉଁ ମୁର୍ଜ ଦେଖୁଛନ୍ତି, ଏ ମ୍ୟାଡ଼ାମ ଜଣକ କରିଥିଲେ। ସକାଳୁ ସକାଳୁ ସ୍ୱାମୀଙ୍କ ତରଫରୁ ଏ ଗିଫ୍ଟଟା ମିଳିଲା, ଯାହାକୁ କି ମୁଁ ନିଜେ ଯାଇକି ଦୋକାନରୁ କିଣିକି ଆଣିଥିଲି, କାହିଁକିନା ମୋ ସ୍ୱାମୀଙ୍କୁ ସରପ୍ରାଇଜ୍ ଦେବା ଆସେନି। ସରପ୍ରାଇଜ୍ ନାଁରେ ଏଇ ଦୁଇଟା ଚକୋଲେଟ୍ କେବଳ ଦେଇଛନ୍ତି, ଗୋଟେ ରାତି 11:30ରେ ଆଉ ଗୋଟେ ସକାଳ 7:30ରେ। ଗାଁ ମନ୍ଦିର ଦର୍ଶନ କରିସାରିଲା ପରେ କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିର ଦର୍ଶନ କରିବା ପାଇଁ ବାହାରି ଯାଇଥିଲୁ। ବାଟରେ ଟିକେ ଖାଇ ଦେଇଥିଲୁ, ଯେହେତୁ 11:30 ବାଜି ଯାଇଥିଲା। ତାପରେ ଯାଇକି ମନ୍ଦିରରେ ପହଞ୍ଚିଥିଲୁ। ଠାକୁର ଦର୍ଶନ କରିସାରିଲା ପରେ କିଛି ସମୟ ମନ୍ଦିରରେ ବସିଥିଲୁ, କାହିଁକିନା ମନ୍ଦିରରେ କିଛି ସମୟ ନ ବସିଲେ ମନକୁ ବିଲକୁଲ ବି ଶାନ୍ତି ମିଳେନି। ତାପରେ ମନ୍ଦିର ବାହାରେ ଟଙ୍କ ତୋରାଣୀ ବିକ୍ରି ହେଉଥିଲା, ତ 10 ଟଙ୍କା ଗୋଟେ ଗ୍ଲାସ୍ ଥିଲା, ପିଇଥିଲୁ। ତାପରେ ବାଟରେ ଟିକେ ଯାଇକି ଆଖୁ ରସ ପିଇ ଦେଇଥିଲୁ ଆଉ ଟିକେ ଘରକୁ ଯାଇଥିଲି। ଜନ୍ମଦିନ ଯେହେତୁ, ଯିଏ ଜନ୍ମ କରିଛି ତାକୁ ଦେଖା ନ କଲେ କ'ଣ ମନ ଶାନ୍ତି ହେବ? ଦେଖା କରିକି ସେଇଠୁ ଗୁନୁକୁ ସାଙ୍ଗରେ ନେଇକି ପଳେଇ ଆସିଥିଲୁ। ଆଉ ଗୁନୁ ଏ ଗିଫ୍ଟଟା ଆଣିଥିଲା। ଗୁନୁ ତ କିଣିନି, ତା ମାମା ବାବା କିଣିଥିଲେ, କିନ୍ତୁ ନାଁଟା ହେଉଛି ତାର। ତ ଗିଫ୍ଟରେ ପ୍ରଥମେ ଦୁଇଟା ଚକୋଲେଟ୍ ଥିଲା, ଡେରି ମିଲ୍କ, ଯେହେତୁ ମୋତେ ଚକୋଲେଟ୍ ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ଏଇଥିରେ କ'ଣଟା ଅଛି, ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଇଥିରେ ଗୋଟେ ଅଛି ଯେଉଁ ବ୍ରତ ଥାଏ, ତ ଏଥିରେ ତ ବ୍ରତ ପଶି ପାରିବନି, ବାସ୍ ଖାଲି ଷ୍ଟାଇଲରେ ପିନ୍ଧିବା ପାଇଁ ଏଇଟା ତ ବହୁତ ସୁନ୍ଦର ହେଇଥିଲା। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋ କକା ଆଉ ଆଣ୍ଟି ଏଇଟା ଦେଇଥିଲେ ଆଉ ଗୁନୁ ବି ଦେଇଥିଲା। ତାପରେ ଏଇ ପିଲାମାନଙ୍କୁ ସବୁ ଲଗେଇ ଦେଇଥିଲି କାମରେ। ଯେହେତୁ ଜନ୍ମଦିନ ଥିଲା, ମୁଁ କିଛି କାମ କରୁନଥିଲି, ତ ସେଥିପାଇଁ ପିଲାମାନେ ଯାଇକି ଛାତ ଉପରେ ଟିକେ ଗଛରେ ପାଣି ଦେଉଥିଲେ ଆଉ ବହୁତ ସାରା ଘାସ ସବୁ ଉଠି ଯାଇଥିଲା, ସେସବୁ ସଫା କରୁଥିଲେ। ସନ୍ଧ୍ୟାବେଳେ ଗୋଟେ ଛୋଟ ପାର୍ଟି ଥିଲା ମୋ ସ୍ୱାମୀଙ୍କ ତରଫରୁ। ବିରିୟାନୀ ପ୍ରିପାରେସନରେ ପିଲାମାନେ ଲାଗିଯାଇଛନ୍ତି। ତାପରେ ଟିକେ କଫି ପ୍ରିପାରେସନରେ ମଧ୍ୟ ଲାଗିଯାଇଥିଲେ। ଗୁନୁ ଆମର କଫି ତିଆରି କରୁଥିଲା। ଆଉ ତାପରେ ବେଲୁନ ଫେଲୁନ ଫୁଙ୍କିକି ଟିକେ ଅଳ୍ପ ବହୁତ ଡେକୋରେସନ୍ କରିଦେଇଥିଲେ। ଆଉ ତାପରେ କ'ଣ, କେକ୍ ତ କଟା ହେଲା। ଆଉ ତା ସ୍ୱାମୀଙ୍କର ମୋର କେକ୍ କାଟିଥିଲୁ। ସାଙ୍ଗରେ କାହ୍ନା ମଧ୍ୟ ଥିଲା। କାହ୍ନାକୁ କେମିତି ଛାଡ଼ିଦେବି? କାହ୍ନାକୁ ଧରି କେକ୍ କାଟିଥିଲି। ମୋତେ ତ ବଡ଼ ବଡ଼ ଜିନିଷ କିଛି ଦରକାର ନଥାଏ, ବାସ୍ ଛୋଟ ଛୋଟ ସରପ୍ରାଇଜ୍ ଦେଲେ ମୁଁ ଟିକେ ଖୁସି ହେଇଯାଇଥାଏ। ମୋତେ ଟିକେ ସରପ୍ରାଇଜ୍ ଦେବା ପାଇଁ ଆଉ ସରପ୍ରାଇଜ୍ ପାଇବା ପାଇଁ ମୋତେ ବହୁତ ଭଲ ଲାଗେ। ମୋତେ ଯେ ଛୋଟ ଛୋଟ ଜିନିଷ ସରପ୍ରାଇଜ୍ ଦିଏ ନା, ମୁଁ ବହୁତ ଖୁସି ହେଇଯାଇଥାଏ। ତ ଟିକେ ମଜାମସ୍ତି ହେଇଥିଲା ଆଉ କେକ୍ କଟିଂ ହେଇଥିଲା। ତାପରେ ବିରିୟାନୀ ଖାଇଥିଲୁ। ବିରିୟାନୀ ଖାଇସାରିଲା ପରେ ପିଲାମାନେ ଜିଦି କଲେ କି ଗିଫ୍ଟ ଖୋଲ, ଆମେ ଏଇଠି ଅଛୁ, ଆମ ଆଗରେ ଗିଫ୍ଟ ଖୋଲ। ତ ଯିଏ ଯେଉଁ ଗିଫ୍ଟ ଦେଇଛନ୍ତି, ତା ଶେଷରେ ମୁଁ ତାଙ୍କ ମୁହଁ ଦେଖେଇଛି। ଏଇ ଯେଉଁ ସୁନ୍ଦର ଫଟୋ ଫ୍ରେମ୍ ଦେଖିଲେ, ଏଇ ମ୍ୟାଡ଼ାମ୍ ଜଣକ ଦେଇଛନ୍ତି, ଯିଏକି ମୋ ନଣନ୍ଦ। ଆଉ ଏଇ ବହୁତ ସାରା ସବୁ ଜିନିଷ ଅଛି, ଯେମିତିକି ରୁମାଲ, ଚକୋଲେଟ୍, ସରି, ହେୟାର କ୍ଲିପ୍, ତା ସହିତ ଚୁଡ଼ି ଅଛି, ଏମିତି ନେଲ୍ ପଲିସ୍ କିଛିଟା ଅଛି, ୟାକୁ ମଙ୍ଗଳସୂତ୍ର ଅଛି। ୟାକୁ ଦେଇଥିଲେ ମୋର ଜଣେ ଝିଆରୀ ହେବେ, ଯାହାଙ୍କ ମୁହଁ କି ଆପଣ ଏବେ ଦେଖିପାରିବେ ଆଉ ଆଗରୁ ମଧ୍ୟ ଦେଖିଲେ। ତ ଏଇ ମ୍ୟାଡ଼ାମ୍ ଜଣକ ଦେଇଥିଲେ। ତାପରେ ସମସ୍ତେ ଖାଇ ପିଇକି ଘରକୁ ପଳେଇଥିଲେ। ପାଖାପାଖି 11ଟା 11:30 ହେଇଯାଇଥିଲା।